ଖୁସି। ସେ ଘରେ ରାନୁ ଚଢେଇ ଆଉ ତାର ପତି ଲାଡୁ ଚଢେଇ ଆଉ ତାର ଝିଅ ସୁନ୍ଦରୀ ରହୁଥିଲେ। ଅନ୍ୟ ଘରେ କାଲୁ କାଉ ଆଉ ଗୋରି କାଉ ଆଉ ତାର ପୁଅ ଜଗୁ କାଉ ରହୁଥିଲେ। କାଲୁ କାଉ ଗୋଟିଏ ବହୁତ ଚୋର, ମଦୁଆ, ବହୁତ ଖରାପ ଥିଲା। ଗୋରି, ଘରେ କିଛି ପଇସା ପତ୍ର ଅଛି ଯଦି ମୋତେ 100 ଟଙ୍କା ଉଧାର ଦେଇଥା। ମୋ ପାଖରେ ଯାହା ପଇସା ଥିଲା, ସବୁ ମୁଁ ତୁମକୁ ଉଧାର ଦେଇ ଦେଇଛି। ମୋ ପାଖରେ କିଛି ବି ପଇସା ନାହିଁ। ଏକଥା प्यार से ମଧ୍ୟ କହିପାରିଥାନ୍ତୁ। ହେ ହେ मेरे ଗୋରି କାଉ, ହା ହେ ହେ ହା। ଏମିତି ଗୀତ ଗାଇ କାଲୁ କାଉ ତାର ଘରୁ ବାହାରି ଚାଲିଗଲା। ସ୍ୱାମୀଜୀ, ଆଜି ଦାନା ଖୋଜିବା ପାଇଁ ତୁମେ ଯିବ ନା ମୁଁ ଯିବି? ନା ରାନୁ, ଆଜି ମୁଁ ହିଁ ଦାନା ଖୋଜିବା ପାଇଁ ଯିବି। ତୁ ସୁନ୍ଦରୀର ଧ୍ୟାନ ନେ। ଆଉ ଏମିତିରେ ବି କାଲିଠାରୁ ତୋର ଦେହ ଭଲ ନାହିଁ। ମୁଁ ଯାଉଛି, ତୁମମାନଙ୍କ ପାଇଁ ମିଠା ମିଠା ଫଳ ନେଇ ଆସିବି। ତୁମମାନେ ବ୍ୟସ୍ତ ହେବନି। ଏମିତି କହି ଲାଡୁ ରାନୁ ଆଉ ସୁନ୍ଦରୀ ପାଇଁ ଦାନା ଖୋଜିବା ପାଇଁ ଚାଲିଗଲା। ଏ ନିଅ 100 ଟଙ୍କା। ଆରେ ଆରେ ଆରେ, ମୋର ସ୍ତ୍ରୀକୁ ଏ କଣ ହୋଇଗଲା? ଆଜି କଣ ମୋ ପଛେ ପଛେ ପଇସା ନେଇ ଆସିଛି? ଆଜି କଥା କଣ? କାଲୁଜୀ, କେବେ ମୋର ବି କିଛି କାମ କରିଦିଅ। କହ କହ ଗୋରି, କିନ୍ତୁ ପଇସା ଛାଡି ଯୋଉ କାମ କହୁଛୁ କହ, ମାତ୍ର ପଇସା ଛାଡିକି। ଆଉ ବହୁତ କଷ୍ଟ କାମ ବି କହିବୁନି, ବହୁତ ସହଜ କାମ। ହଁ ହଁ, ଜଲ୍ଦି କହ ଗୋରି। ରାନୁର ପତି ତାକୁ ବହୁତ ଖୁସିରେ ରଖୁଛି ଆଉ ତୁମେ ଦିନ ସାରା ହିଁ ମଦ ପିଉଛ। ଗୋଟେ ଦୁଃଖ ତୁମେ ଦଉଛ ଆଉ ଗୋଟେ ଦୁଃଖ ଲାଡୁର ଭଲ ପାଇବା ଦେଖି ମୁଁ ସହି ପାରୁନି। ଗୋରି, ମୁଁ କିଛି ବୁଝିପାରିଲିନି, ତୁ କଣ କହୁଛୁ? ଯେମିତି କେମିତି ହେଲେ ରାନୁର ଖୁସିକୁ ଦୁଃଖରେ ବଦଳି ଦିଅ। ହଁ, ଏବେ ମୁଁ ଠିକ ବୁଝିପାରିଲି, ତୁ ଲାଡୁକୁ ମଦ ପିଇବା ପାଇଁ କହୁଛୁ। ଦେଖାଯାଉ ତୁମେ ଏମିତି କରିପାରୁଛ କି ନାହିଁ। ମୁଁ ମୋ ସ୍ତ୍ରୀ ଗୋରି ପାଇଁ ଏତିକି ଟିକେ କାମ କରିପାରିବି ନାହିଁ? ମୁଁ ତୋର ଏ ଖୁସିକୁ ନିଶ୍ଚୟ ପୁରା କରିବି। ଏମିତି ଝଗଡ଼ା ଲଗାଇ ଦିଅ ଯେ ରାନୁର ଘରେ ଲାଡୁ ଯେମିତି ତାର ସ୍ତ୍ରୀ ରାନୁ ସାଥିରେ ସବୁଦିନ ଝଗଡ଼ା ଲାଗିବ। ଯେମିତି ତୁ ଆଶା କରୁଛୁ, ତାଠାରୁ ଆହୁରି ଅଧିକ ଜୋରରେ ଝଗଡ଼ା ଲାଗିବେ। ତୁ ଦେଖ ମୁଁ କଣ କରୁଛି। ଖାଲି ମତେ କିଛି ସମୟ ଦେ। ଏମିତି କହି କାଲୁ କାଉ ସେଠାରୁ ଉଲ୍ଲୁ ପାଖକୁ ଚାଲିଗଲା। ଉଲ୍ଲୁ ପାଖକୁ ଗଲା ଆଉ ସେ 100 ଟଙ୍କାର ମଦ କିଣିଲା। ଆଜି ଆଡ୍ଡାରେ ବସିବନି? ଉଲ୍ଲୁ ଭାଇ, ଆଜି ମୋର ସ୍ତ୍ରୀ ଗୋଟେ ବହୁତ ବଡ କାମ ଦେଇଛି। ଆରେ କାଲୁ କାଉ, ତୁ କେବେଠାରୁ ସ୍ତ୍ରୀର କାମ କଲାଣୁ? କାଲୁ କାଉ କିଛି ନ କହି ସେଠାରୁ ମଦ ଧରି ଚାଲିଗଲା। କାଲୁ କାଉ ମଦ ନେଇ ଲାଡୁ ବସିଥିବା ଗଛ ଡାଳକୁ ଯାଇ ତା ଆଗରେ ମଦ ପିଇବାକୁ ଲାଗିଲା। ठंडा ठंडा मौसम का मजा लीजिए, हा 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 हा, से लटकर जाना थोड़ी पी लीजिए। ओ लाडू लाडू, ओ लाडू। କାଲୁ କାଉ, ତୋତେ ଟିକେ ଲାଜ ଲାଗୁନି? ତୁ ଏମିତି କହୁଛୁ, ତୁ କଣ ଜାଣିନୁ କି ମୁଁ ମଦ ପିଏନି ବୋଲି? ଆରେ ଲାଡୁ, ମୁଁ ତତେ କେମିତି ବୁଝେଇବି? ଆରେ ଥରେ ଗୋଟେ ପେକ୍ ନେ, ପୁରା ଚିନ୍ତା ଛାଡିଯିବ। ଲାଡୁ ଯେତେ ମନା କଲେ ବି କାଲୁ କାଉ ଲାଡୁକୁ ତାର ଜାଲରେ ଫସେଇବା ପାଇଁ ବାଧ୍ୟ କରୁଥିଲା। ଲାଡୁ କାଲୁ କାଉକୁ ମନା କରିଦେଇ ସେ ଦାନା ଖୋଜିବା ପାଇଁ ଚାଲିଗଲା। ସେ ତାର ସ୍ତ୍ରୀ ଆଉ ତାର ଛୁଆ ପାଇଁ ଫଳ ନେଇ ସେ ବସାକୁ ଫେରିଗଲା। ସେ ବସାକୁ ଯାଇ କହିଲା, ରାନୁ ଆଉ ସୁନ୍ଦରୀ, ନିଅ ଏ ପାଚିଲା ଫଳ, ମୁଁ ତୁମ ଦୁଇ ଜଣଙ୍କ ପାଇଁ ଆଣିଛି। ବାପା ବାପା, ତୁମେ ଆମ ପାଇଁ ଆଜି ପାଚିଲା ଫଳ ଆଣିଛ? ହଁ ମା, ମୁଁ ତୁମ ପାଇଁ ପାଚିଲା ଅଙ୍ଗୁର ଆଣିଛି। ଏମିତି ଭାବି ଭାବି ଲାଡୁର ଆଖିକୁ କେତେବେଳେ ନିଦ ଆସିଗଲା ଆଉ ସେ ଶୋଇ ପଡିଲା। ତା ପରଦିନ ସକାଳ ହେଲା। ଯେମିତି ସକାଳ ହେଲା, ଲାଡୁ ନିଦରୁ ଉଠିଗଲା ଆଉ ସେ ରାନୁକୁ ପଇସା ମାଗିଲା। ରାନୁ, ମତେ 100 ଟଙ୍କା ଆଜି ଦରକାର ଅଛି। ଆରେ ସ୍ୱାମୀଜୀ, ଆଜି ତୁମକୁ କଣ ହେଲା? ଆଉ ତୁମେ ଆଜି ଏତେ ସକାଳୁ 100 ଟଙ୍କା ମାଗୁଛ କାହିଁକି? କାଇଁ, ତୁମେ ତ କେବେ ମତେ ପଇସା ମାଗନି। ଆଲୋ ରାନୁ, ତୁ କିଛି କହନା। ମୁଁ ତୋତେ ପଇସା ମାଗୁଛି, ତୁ ଚୁପଚାପ ପଇସା ଦେ। ଆରେ ଦଉଛି। ଆଜି କେଜାଣି ତୁମକୁ କଣ ହୋଇଛି, ସକାଳୁ ଏମିତି ହଉଛ? ରାନୁ ଲାଡୁକୁ 100 ଟଙ୍କା ଦେଇଦେଲା। ଲାଡୁ 100 ଟଙ୍କା ନେଇ ଉଲ୍ଲୁର ମଦ ଦୋକାନକୁ ଯାଇ କହିଲା, ଉଲ୍ଲୁ ଭାଇ, ମତେ 100 ଟଙ୍କାର ମଦ ଦିଅତି। ଲାଡୁର କଥା ଶୁଣି ଉଲ୍ଲୁ କହିଲା, ଆରେ ଲାଡୁ, ତୁ ତ କେବେ ମଦ ପିଉନୁ, ତୁ ଆଜି କାହା ପାଇଁ ମଦ ନଉଛୁ? ଲାଡୁ ଉଲୁର କଥାରେ ଜବାବ ନ ଦେଇ ସେଠାରୁ ମଦ ନେଇ କାଲୁ କାଉ ବସିଥିବା ଗୋଟିଏ ଗଛକୁ ଯାଇ ପହଞ୍ଚିଲା ଆଉ କହିଲା, କାଲୁ ଭାଇ, ମତେ ବହୁତ ଟେନସନ ହଉଛି ଆଉ ମୁଁ ମଦ ପିଇବା ପାଇଁ ଡର ମଧ୍ୟ ଲାଗୁଛି। ଆରେ ଲାଡୁ, ତୁ ଡରୁଛୁ କାହିଁକି? ଦେଖ ମୁଁ କେମିତି ପିଉଛି। କାଲୁ କାଉ ମଦ ପିଇବା ଦେଖି ଲାଡୁ ପିଇବାକୁ ଲାଗିଲା। ମଦ ପିଉ ପିଉ ଲାଡୁକୁ ନିଶା ହୋଇଗଲା ଆଉ ସେ ଉଡି ମଧ୍ୟ ପାରୁନଥିଲା। ବହୁତ କଷ୍ଟେ ମଷ୍ଟେ ତାର ଘରକୁ ଗଲା। ରାନୁ, ଏ ରାନୁ, ଆଲୋ ତୁ କୁଆଡେ ଗଲୁ? କଣ ହେଲା? ଆରେ ଏମିତି ରଡି କାହିଁକି ଛାଡୁଛ? ଏମିତି କହି ଆସିଲା ବେଳକୁ ଲାଡୁ ଘର ଆଗରେ ଶୋଇଛି ଆଉ ସେ ଠିକ ସେ ଉଡି ମଧ୍ୟ ପାରୁନି। ଆରେ ତୁମେ ମଦ ପିଇଛ? ହ୍ୟାଲୋ, ହଁ ରାନୁ, କାଲୁ ଭାଇ ଟିକେ ପିଇବା ପାଇଁ କହିଲା ତ ଟିକେ ମୁଁ ମଦ ପିଇ ଦେଇଛି। ଏମିତି କହିବାରୁ ରାନୁ ଲାଡୁକୁ ନେଇ ତାର ବସାରେ ଶୁଆଇ ଦେଲା। ରାନୁ ଲାଡୁକୁ ଶୁଆଇ ଦେଇ କାଲୁ କାଉର ଘରକୁ ଗଲା ଆଉ ଯାଇ କହିଲା, ଆରେ କାଲୁ ଭାଇ, ମୁଁ ତୁମର କି ଦୋଷ କରିଥିଲି? ତୁମେ ମୋ ସ୍ୱାମୀକୁ କାହିଁକି ମଦ ପିଇବା ପାଇଁ କହିଛ? ଏମିତି କହି କହି ରାନୁ କାନ୍ଦୁଥାଏ। ରାନୁ ଏମିତି କାନ୍ଦୁଥାଏ, କିନ୍ତୁ କାଲୁ କାଉ ହସୁଥାଏ। ଏମିତି କାନ୍ଦି କାନ୍ଦି ରାନୁ ତାର ଘରକୁ ଫେରି ଆସିଲା। ମା, ମା, ବାପାର କଣ ହୋଇଛି? ମା, ତୁ କିଛି କହୁନୁ କାହିଁକି? କହ ମା, ତୋର କଣ ହୋଇଛି? ସୁନ୍ଦରୀର କଥା ଶୁଣି ରାନୁ କାନ୍ଦିବାକୁ ଲାଗିଲା। ରାନୁର କାନ୍ଦିବା ଦେଖି ସୁନ୍ଦରୀ ବି କାନ୍ଦିବାକୁ ଲାଗିଲା। ଦୁହେଁ ମିଶି କାନ୍ଦିଲେ। ମା ସୁନ୍ଦରୀ, ତୋ ବାପା ଆଜି କାଲୁ କାଉ ସାଥିରେ ମିଶି ମଦ ପିଇଛି। ସେମାନେ ଦୁହେଁ ଖାଇ ଶୋଇ ପଡିଲେ। ତା ପରଦିନ ସକାଳ ହେଲା। ସବୁଦିନ ପରି ରାନୁ ଲାଡୁକୁ ପଚାରିଲା, ଆଜି ତୁମେ ଦାନା ଖୋଜିବା ପାଇଁ ଯିବ ନା ମୁଁ ଯିବି? ରାନୁର କଥା ଶୁଣି ଲାଡୁ ଦାନା ଖୋଜି ଯିବା ପାଇଁ ମନା କରିଦେଲା ଆଉ କହିଲା, ନା, ମୁଁ ଯିବିନି, ମୋର କାମ ଅଛି। ତୁ ଯା ଆଉ ମତେ କିଛି ପଇସା ଦେ। ରାନୁ ପଇସା ଦେବାରୁ ଲାଡୁ ଉଲୁର ମଦ ଦୋକାନ ଆଡକୁ ଚାଲିଗଲା ଆଉ ରାନୁ ସୁନ୍ଦରୀ ଆଉ ତା ପାଇଁ ଦାନା ଖୋଜିବା ପାଇଁ ଚାଲିଗଲା। ଏମିତି କିଛି ଦିନ ଚାଲିଲା। କଥାରେ ନାହିଁ, ଚୋର ଘରେ ବେଶୀ ଦିନ ଅନ୍ଧାର ନାହିଁ ବୋଲି। କିଛି ଦିନ ପରେ କାଲୁ କାଉର ପୁଅ ଜଗୁ ମରିଗଲା ଆଉ ସେ କାଲୁ କାଉ ଆଉ ଗୋରି କାଉ ନିଜ ଭୁଲ ବୁଝିପାରିଲେ। ଆଉ ଗୌରୀ ଆଉ କାଲୁ କାଉ ମିଶି ରାନୁର ଘରକୁ ଯାଇ ତାକୁ କ୍ଷମା ମାଗିଲେ ଆଉ ଦୁଇ ପରିବାର ଖୁସିରେ ରହିଲେ।